ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ସହିତ ଶାଗୁ କ୍ଷୀରି ସେୟାର କରିବାକୁ ଚାହୁଁଛି। ତ ପ୍ରଥମେ ଶାଗୁକୁ ବତୁରେଇକି ଭଲ ଭାବେ ଧୋଇ ନେବା। ତ ତାକୁ ଏମିତି ଜୋରସେ ରଗଡ଼ିକି ଧୋଇବେନି, ଏମିତି ଅଳ୍ପ ଅଳ୍ପ ହାତରେ ଧୋଇବେ, ମୁଁ ଯେମିତି କରୁଛି ସେଇ ଟାଇପ୍ର। ତାପରେ ମୁଁ ଦୁଇରୁ ତିନି ଥର ଧୋଇଦେଲି। ଧୋଇଲା ପରେ ଏଠି କ୍ଷୀରରେ ତାକୁ ବତୁରେଇବା ପାଇଁ ଛାଡ଼ି ଦେଇଛି। ଏପଟେ ଶାଗକୁ ବତୁରାଇବା ଛାଡ଼ିଦେଲି। ଏପଟେ ଗୋଟେ ଡିସ୍ରେ ନେଲି ଗୁଆ ଘିଅ ଆଉ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ମଧ୍ୟ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତ ୟାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇସାରିଛି। ଏଥିରେ ମୁଁ ଗୋଟେ ତେଜପତ୍ର ଦେଲି ସେଇ ସେମ୍ ଘିଅରେ। ତାପରେ ଏଠି କ୍ୟାରମଲାଇଜ୍ କରିବା। ତ ଏଠି ମୁଁ 3 ଚାମଚ ଚିନି ନେଉଛି। ଦେଖନ୍ତୁ, ଆପଣ 2 ଚାମଚ ମଧ୍ୟ ନେଇକି କରିପାରିବେ। ତ ୟାକୁ ଚିନିକୁ ଭଲସେ ଟିକେ ମେଲ୍ଟ କରିକି କ୍ୟାରମଲାଇଜ୍ କରିଦେବା, ଯାହାଫଳରେ କି ଆମ କ୍ଷୀରିରେ ଯେଉଁ କଲର୍ ଆଉ ବାସ୍ନାଟା ଆସିବ, ବହୁତ ବଢ଼ିଆ ଆସିବ। ତ ଏବେ ଦେଖନ୍ତୁ, ଚିନି ଅଲରେଡ଼ି କ୍ୟାରମଲାଇଜ୍ ହେଇସାରିଲାଣି। ତ ଏହାକୁ ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଲି। ପାଣି ଫୁଟିଲା ପରେ ଏଠି ମୁଁ କ୍ଷୀର ଆଡ଼୍ କରିଦେଇଛି ଆଉ କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଫୁଟିଗଲା ପରେ ଆମେ ସେଥିରେ ଶାଗୁ ଆଡ଼୍ କରିବା। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନ୍ୟୁ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଏବେ ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ତାପରେ ମୁଁ ଏଠି ଶାଗୁ ଆଡ଼୍ କରିଦେଉଛି। ଶାଗୁ ଗୁଡ଼ାକୁ ଆମେ କ୍ଷୀର ସହିତ ବହୁତ ବଢ଼ିଆ ସେ ମିଶାଇ ନେବା, ଯାହାଫଳରେ କି ଆମ କ୍ଷୀରିର ଟେଷ୍ଟଟା ବହୁତ ବଢ଼ିଆ ସେ ଆସିବ ଆଉ ଶାଗୁ ବି ଭଲସେ ସିଝିଯିବ। ଆପଣ ଏମିତି ପ୍ରୋସେସ୍ରେ ହିଁ କରିଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ କଲର୍ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, କ୍ଷୀରି ଅଲରେଡ଼ି ଫୁଟି ଆସିଲାଣି, ମାନେ 50% ହେଇସାରିଲାଣି। ତାପରେ ଏଠି ମୁଁ ଟିକେ କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି ମିଲ୍କ ମେଡ଼୍ର, ଯାହାଫଳରେ କି ଆଉ ଟିକେ କ୍ଷୀରିର ଥିକନେସ୍ଟା ଭଲ ଆସିବ ଆଉ ଫ୍ଲେଭର୍ ମଧ୍ୟ ଭଲ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ଏବେ ଅଲମୋଷ୍ଟ ଠିକ୍ ହେଇ ପଳେଇ ଆସିଲାଣି। ତ ଏବେ ଦେଖନ୍ତୁ, ଏଠି ମୁଁ ଇଲାଇଚି ପାଉଡ଼ର ଟିକେ ଆଡ଼୍ କରୁଛି। ଚିନି ସହିତ ମିଶାଇକି ମୁଁ ଛେଚି ନେଇଥିଲି। ତାପରେ ଏଠି ଚିନି ଆଡ଼୍ କରିବା। ତ ଆଗରୁ ମୁଁ ଚିନି ଆଡ଼୍ କରିନଥିଲି, ପୁରା ଲାଷ୍ଟରେ ଚିନି ଆଡ଼୍ କରିବି। ତ ଏବେ ପୁରା ଉପରୁ ସର ପଡ଼ିକି ମୋତେ ମୋ କ୍ଷୀରି ବନିଗଲାଣି। ଏବେ ଚିନି ଆଡ଼୍ କରିଦେଉଛି ଲାଷ୍ଟରେ। ଆଉ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ କମ୍ ଅଧିକ କରି ଚିନି ନେଇପାରିବେ। ଏବେ ଚିନି ଆଡ଼୍ କଲା ପରେ ମୁଁ ଭଲସେ ତାକୁ ଟିକେ ମିଶାଇ ନେଉଛି। ତାପରେ ଏଠି ମୁଁ 1 ପିଞ୍ଚ ଅଫ୍ ଲୁଣ ଆଡ଼୍ କରିବି, ଯାହାଫଳରେ କି ମିଠାର ବାଲାନ୍ସଟାକୁ ସେ ରଖିନେବ, ମାନେ ମିଠା ଠିକ୍ ଠାକ୍ ଲାଗିବ ଲୁଣ ଅଳ୍ପ ଟିକେ ଦେଲେ। ତ ଏବେ ଅଲମୋଷ୍ଟ ଆମର କ୍ଷୀରି ହେଇଗଲାଣି। ଦେଖନ୍ତୁ, ଏଠି ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। ମୁଁ ଏଠି ଖାଲି କାଜୁ କିସମିସ୍ ହିଁ ଆଡ଼୍ କରିଛି। ନହେଲେ ଆପଣ ଚାହିଁଲେ ଆପଣ କ୍ଷୀରି ହେଲା ପରେ ମଧ୍ୟ ଉପରେ ସଜେଇକି କାଜୁ କିସମିସ୍ ଦେଇପାରିବେ। ଲାଷ୍ଟରେ ମୁଁ ଏବେ ପକାଇ ଦେଉଛି ଆଉ କାଜୁ କିସମିସ୍ ସହିତ ମୁଁ ତାକୁ ଟିକେ ଫୁଟେଇ ନେଲି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେମିତି ହେଇଛି। କ୍ଷୀରିର ଟେକ୍ସଚର୍ ବହୁତ ବଢ଼ିଆ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଘରେ ନିଶ୍ଚିତ ଭାବେ ଏଥର ରଥଯାତ୍ରାରେ ବନାନ୍ତୁ ଆଉ ଘରେ ସମସ୍ତଙ୍କ ସହିତ ଖାଆନ୍ତୁ। ତ ରହିଲି, ଆଉ ପୁଣି ଦେଖା ହେବ ଆଉ ଗୋଟେ ଏମିତି ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଆଉ ମୋ ଶାଗୁ କ୍ଷୀରି କେମିତି କ'ଣ ହେଇଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହିଲି, ନମସ୍କାର।